ନମସ୍କାର। ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ଗୋଟିଏ ମଞ୍ଚରେ ଗର୍ଜିଲେ ସବୁ ବର୍ଗର ଆଦିବାସୀ ନେତା। ଉମରକୋଟଠାରେ ଆଦିବାସୀମାନଙ୍କର ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ସବୁ ବର୍ଗର ଆଦିବାସୀ ନେତା, ସରକାରୀ ବେସରକାରୀ କର୍ମଚାରୀ, ବ୍ୟବସାୟୀ, ଆଇନଜୀବୀ ସମସ୍ତେ ଗୋଟିଏ ମଞ୍ଚରେ ଆଦିବାସୀଙ୍କର ଅଧିକାର ସକାଶେ ଗର୍ଜନ କରିଥିଲେ। ଉମରକୋଟ ଡିଏନ୍କେ ଛକଠାରୁ ହଜାରରୁ ଅଧିକ ସଂଖ୍ୟାରେ ଯୁବକ ଯୁବତୀ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ 21 ଦଫା ସମ୍ବଳିତ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ମୁଖ୍ୟତଃ ସ୍ଥାନୀୟ ଜିଲ୍ଲାର ପ୍ରାର୍ଥୀଙ୍କର ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର, ନକଲି ଆଦିବାସୀଙ୍କୁ ଚିହ୍ନଟ କରିବା ସକାଶେ ଜାତି ପ୍ରମାଣପତ୍ରର ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ା କରିବା, ନକଲି ଆଦିବାସୀ ଜାତି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଣ ଆଦିବାସୀଙ୍କୁ ଚିହ୍ନଟ କରିବା, ଉମରକୋଟ ଚିକିତ୍ସାଳୟକୁ ସବ୍ ଡିଭିଜନାଲ ଚିକିତ୍ସାଳୟର ମାନ୍ୟତା ସହ ରକ୍ତ ଭଣ୍ଡାର ପ୍ରତିଷ୍ଠା ଆଦି ଦାବି ଉଲ୍ଲେଖ ରହିଛି। ଶୋଭାଯାତ୍ରାରେ ଆଦିବାସୀମାନଙ୍କର ପାରମ୍ପରିକ ବେଶଭୂଷାରେ ବାଦ୍ୟର ତାଳେ ତାଳେ ନୃତ୍ୟ ସହରର ମୁଖ୍ୟ ରାସ୍ତାକୁ ଦୁଲକାଇ ଦେଇଥିଲା। ଶୋଭାଯାତ୍ରା ପରେ ସ୍ଥାନୀୟ ମା କ୍ଷେତ୍ରାଣୀ କଲ୍ୟାଣୀ ମଣ୍ଡପଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ମଞ୍ଚରେ ସବୁ ଦଳର ନେତା, ସରକାରୀ ବେସରକାରୀ କର୍ମଚାରୀ, ବ୍ୟବସାୟୀ, ଆଇନଜୀବୀ ଏକାଠି ହୋଇଥିଲେ। ଏହି ମଞ୍ଚରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସମ୍ମାନିତ ଅତିଥି ଭାବେ କୃଷ୍ଣ ଭତ୍ରା, ଭଜନାଥ ଗଣ୍ଡ, ସନ୍ତୋଷ ମାଝୀ, ଡମ୍ବରୁ ମାଝୀ, ଯୁଗ ଜାନି, ସୁରେନ୍ଦ୍ର ମାଣ୍ଡାକି, ମିଟୁ ବଞ୍ଜରା, ଗଙ୍ଗାଧର ମାଝୀ, ମୁଖ୍ୟ ବକ୍ତା ଭାବରେ ଲାୟବନ ଭକ୍ତ, ସନ୍ଧର ମାଝୀ ଏବଂ ବୀରି ସିଂ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।